ଅଭିଯୋଗରେ ତାଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ପ୍ରୀତି ପ୍ରକାଶ ନାୟକଙ୍କ ବିରୋଧରେ ଦଫା 506, 354 ଓ 509ରେ ଆପଣମାନେ ଖୁସି ତ ଆଉ ଆପଣମାନେ ଦୁଃଖ ଅଛନ୍ତି କି? ଯଦି ଖୁସି ଅଛନ୍ତି, ତାହେଲେ ଲାଇକ୍ କରିବେ। ଦୁଃଖ ଅଛନ୍ତି, ତାହେଲେ କମେଣ୍ଟରେ ମୋତେ କହିବେ କି ଆଜି ସୋସିଆଲ ଷ୍ଟାର ଯେଉଁ ପ୍ରୀତି ପ୍ରକାଶ ନାୟକ ଭାଇକି ଗିରଫ ହୋଇଛନ୍ତି, ଏଥିରେ ଆପଣମାନେ କେତେ ଖୁସି ଅଛନ୍ତି, ଏବେ କେତେ ଦୁଃଖ ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। କାରଣ ମୁଁ ମୋ ବ୍ୟକ୍ତିଗତ କହିବାକୁ ଗଲେ ମୁଁ ଖୁସି ଅଛି। କାରଣ ସବୁବେଳେ ସୋସିଆଲ ମିଡ଼ିଆକୁ ଭ୍ୟୁ ବଢ଼ିବା ପାଇଁ ବକର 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 ସବୁବେଳେ ଚିଚିଡ଼ି ଚିଚିଡ଼ି ହେଉଛି। ସେଥିପାଇଁ ମୋତେ ଥର ଥର ବି ରାଗ ଲାଗୁଥିଲା। ସେଥିପାଇଁ ମୁଁ କିଛି କହୁନଥିଲି। କାରଣ ଏମାନଙ୍କ ଲାଗିବା ଯାହା, ଚୁଚୁନ୍ଦ୍ରାକୁ ବାଡ଼େଇ ହାତ ଗନ୍ଧିଆ ହେବା ସେୟା। ଠିକ୍ ସେଭଳି ଏମାନେ କିଛିଟା, ଆଉ ଗୋଟେ ବି କେତେଟା ଅଛି ମୁଣ୍ଡି, ଯେଉଁ ଭୁବନେଶ୍ୱର ମୁଣ୍ଡିରେ କହୁଛନ୍ତି, ସିଏ ବି ଗୋଟେ। ଆଉ କିଛି ଦିନ ପରେ ସିଏ ବି ଗିରଫ ହେବ। ଏବେ ବର୍ତ୍ତମାନ ପ୍ରୀତି ପ୍ରକାଶ ଭାଇ ଯେଉଁ ଗିରଫ ହୋଇଛନ୍ତି, ଏଥିରେ ଆପଣମାନେ କେତେ ଖୁସି ଅଛନ୍ତି, ଏବେ କେତେ ଦୁଃଖ ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି ପ୍ରୀତି ପ୍ରକାଶ ଭାଇ ନାଁକୁ, କାହାର ବ୍ୟକ୍ତିଗତକୁ ନେଇକି ଆପଣମାନେ ସୋସିଆଲ ମିଡ଼ିଆରେ ଏମିତି ଭାଇରାଲ୍ କରନ୍ତୁନି କି ଯାହା ନାଁରେ ତୁମେ ଭିଡ଼ିଓ ବନାଉଛ, ତାର ବି ଆଞ୍ଚ ଆସୁଛି। କାରଣ ଏଇ ଯେ ତୁମ ନିଜ ଘର ନୁହେଁ କି ତୁମ ନିଜ ବେଡ଼ରୁମ୍ ନୁହଁ କି ଯାହା ଇଚ୍ଛା ତାହା ତୁମେ ସୋସିଆଲ ମିଡ଼ିଆରେ କହିବ। ଯାହାକି ଅନ୍ୟମାନଙ୍କୁ କହିଲେ ତା ବି ଅନ୍ୟ ଲୋକ ତାଙ୍କର ପରିବାର ସହ, ତାଙ୍କର ବନ୍ଧୁବାନ୍ଧବ ସେଇ ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କ ନିଜ ଉପରେ ବି ଆଞ୍ଚ ଆସୁଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ନିଜର ଭ୍ୟୁ ବଢ଼ାଇବା ପାଇଁ ଏଭଳି କାର୍ଯ୍ୟ କରନ୍ତୁ ନାହିଁ। କାରଣ ଏଭଳି କାର୍ଯ୍ୟ କଲେ ନିଜର ତ ମାନ ମାନ ସମ୍ମାନ ହାନି ହେଉଛି, କିନ୍ତୁ ଅନ୍ୟମାନ ଯେଉଁ ଯାହା ନାଁରେ ଭିଡ଼ିଓ ତୁମେ ବନାଉଛ, ତାର ବି ମଧ୍ୟ ମାନ ସମ୍ମାନ ହାନି ହେଉଛି। ତେଣୁ ଅନ୍ୟକୁ ଆଙ୍ଗୁଠି ଦେଖାଇବା ଆଗରୁ ଏଇ ଯେ ତୁମେ ନିଜେ ଭାବି ନିଅନ୍ତୁ, ଗୋଟେ ଆଙ୍ଗୁଳି ଅନ୍ୟକୁ ଦେଖାଇବା ପୂର୍ବରୁ ଚାରିଟା ଆଙ୍ଗୁଳି ନିଜ ତରଫରୁ ହେଉଛି। ସେଥିପାଇଁ ଧ୍ୟାନ ଦିଅନ୍ତୁ। ନହେଲେ ଏଇଭଳିଆ ଗିରଫ ଯେଉଁ ହେଇଛନ୍ତି ପ୍ରୀତି ପ୍ରକାଶ ଭାଇ, ସେଭଳିଆ ଆଉ କିଛିଟା ନାହାନ୍ତି ବକ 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 ହେଉଛନ୍ତି ସୋସିଆଲ ମିଡ଼ିଆରେ, ସେମାନେ ହେଲେ ନିଜେ ଏମିତି ହେବେ, ମନେ ରଖନ୍ତୁ। ଯଦି ମୋ କଥା ଭୁଲ ଥିବ, ତାହେଲେ ମୋତେ କ୍ଷମା କରିବେ। ଆଉ ଯଦି ଠିକ୍ ଥିବ, ତାହେଲେ ମୋତେ କମେଣ୍ଟରେ ଜୟ ଜଗନ୍ନାଥ କୁହନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟିକୁ ଭଲ ଲାଗିଥାଏ, ତେବେ ତାହେଲେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ଭିଡ଼ିଓଟିକୁ ସେୟାର କରିବେ, ନିଶ୍ଚିତ କରିବେ। କାରଣ ଆପଣମାନେ ଯଦି ନୂଆ କି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।